ଦେଖିପାରୁଛି ସାଙ୍ଗମାନେ, ଏଇଠି ଆମର କାମ ଚାଲିଛି। ମୁଁ ଏବେ କାମକୁ ଆଇଛି, ଡ୍ୟୁଟିରେ ଅଛି ଏବେ। ତ ଏଠି ଆମର ଗ୍ରେନାଇଟ୍ ଦେଖିପାରୁଛି, ଏଗୁଡ଼ାକ କଟିଂ ହେଉଛି, ସେଡ଼ି ସାଇଡ଼୍ରେ ପଡ଼ୁଛି। ଏଇଟା ଗୋଟେ ବହୁତ ବଡ଼ ବିଲ୍ଡିଂ ତିଆରି ହେଉଛି, 12 ଫ୍ଲୋର୍ର। ତ ଏଇଠି କାମ ଚାଲିଛି, ଦେଖିପାରୁଛି। ଏସବୁ ଆମେ ସବୁ କଟିଂ କରିକି ଲଗେଇଛୁ। ଦେଖିବା, ଏସବୁ ଆମେ କାଟିକି ଏବେ ଲଗାଉଛୁ। ଏବେ ମୁଁ ଡ୍ୟୁଟିରେ ଅଛି। अभी टावर नंबर 4 में हमारा जो ग्राइंडर वाला है ना, वो कटिंग हुआ है ऊपर। टावर नंबर 4 में वो ग्राइंडर वाला कटिंग होगा, जो गोल वाला ଉପରେ ବି ଯାଉଛି। ଟାୱାର 2 ଅଛି। ଖାଇବାକୁ ଆଣିଥିଲି ଘରୁ, ଆଣିଲା ବେଳେ ଆଣିଥିଲି, ଜଷ୍ଟ ଖାଇବି, ଖାଇଦେଲି। ଖାଇଦେଇକି ଏବେ ବସିଛି, କାରଣ ବରଷାର ପ୍ରବଳ ପ୍ରବଳ ବରଷା ହେଉଛି। ବରଷା ଦେଖିପାରୁଛି, ପ୍ରବଳ ଜୋର ହେଉଛି। ତ ମୁଁ ଯୋଉ କାମ କରେ, ମୋ ସିନିୟର ଯିଏ ଅଛି, ସିଏ ଏବେ ପଳେଇ ଯାଇଛି ଘରକୁ ଖାଇବା ପାଇଁ। ମୁଁ ତ ଖାଇବାକୁ ଆଣିଥିଲା, ସେ ଘରକୁ ଯାଇଛି ଖାଇବା ପାଇଁ। ତ ମୁଁ ଖାଇବାକୁ ଆଣିଥିଲି, ମୁଁ ଜଷ୍ଟ ଖାଇଦେଲି। ଖାଇ ସାରିଲା ପରେ ମୁଁ କ'ଣ କରିବି ନା, ମୁଁ ଏଠି ବସିଛି ଘଣ୍ଟାଟେ ହେଇଗଲେ। 2ଟା ବେଳ ପର୍ଯ୍ୟନ୍ତ ଆମର ରେଷ୍ଟ ଟାଇମ୍ ଅଛି, ଲଞ୍ଚ ଟାଇମ୍। ଖାଇ ପିଇକି ଏଠି ରେଷ୍ଟ କରିବୁ। ରେଷ୍ଟ କରିସାରିଲା ପରେ ଆମ ଜିନିଷ ସେଠି ଲୋଡ଼ ହେଇକି ଅଛି। ଜିନିଷ ମତଲବ ଗ୍ରେନାଇଟ୍ ଆମେ କାଟିଥିଲା, ଯେଉଁ ସକାଳେ ଆସିକି କାଟିଥିଲା, ଆପଣ ଦେଖିଥିଲି। ତ ସେଇଗୁଡ଼ାକ ଏବେ ଲୋଡ଼ ହେଇକି ଗୋଟେ ଗାଡ଼ିରେ ଅଛି। ସେ ବର୍ତ୍ତମାନ ଲୋଡ଼ ହେଇସାରିଲା ପରେ ଆମେ ନେଇକି ଯିବୁ ଦୁସରା ସାଇଡ଼କୁ। ଏକ ସେପଟରେ ଟାୱାର ନମ୍ବର 2ରେ ଅଛି ଲୋଡ଼ିଂ। ସେପଟରେ ମତଲବ ଯେଉଁ କିଚେନ୍ ରୁମ୍ରେ ପକା ହେବ। ତ ସେଥିପାଇଁ ଆମେ ସେଠି ଲୋଡ଼ କରିକି ରଖିଦେଇଛୁ, ସେଠି ଲୋଡ଼ କରିକି ରଖିଦେଇଛୁ। ତ ଏବେ ଖାଇବା ସରିଲା, ସେ ଗୋଟେ ଖଣ୍ଡ 2ଟା ଖଣ୍ଡ ଆସିଲା ପରେ ଆମେ ନେଇକି ଯାଇକି ସେଠି କିଚେନ୍ ବାଲା ଲଗା ହେବ। ତ ଦେଖନ୍ତୁ କେତେ ଜୋର ଏଇଟା ହେଉଛି ଆମ ଗାଡ଼ି, ଯାହାକି ଆମେ ଲୋଡ଼ କରିକି ରଖିଛୁ ଗ୍ରେନାଇଟ୍। ଦେଖିପାରୁଥିବେ, ଦେଖିପାରୁଥିବେ, ଏତେ ଜୋର ବର୍ଷା ଢାଳୁଛି, ଏଇ ରକମ ଢାଳୁଛି ବର୍ଷା। ସକାଳୁ ଏରକମ ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାଁ ନାହିଁ। ଆଉ ଗୋଟେ ଏଇଠି ଗ୍ରେନାଇଟ୍ ଦେଖ, ଏଇଠି ଏଇଠି ପଡ଼ିଛି, ଦେଖିପାରୁଥିବେ। ଦେଖ, ମୁଁ ଜୁମ୍ କରିକି ଦେଖେଇ ଦେଉଛି, ଦେଖିପାରୁଥିବେ। ଏଇ ଜୁମ୍ କରି ଦେଖଉଛି, ଏଇଟା ଯେଉଁ ପଡ଼ିଛି ଗ୍ରେନାଇଟ୍ଟା, ଏଇଟା ବି ଯିବ, ଏ ସିଡ଼ିରେ ପଡ଼ିବ। ତ ଏ ଦେଖିପାରୁଥିବେ ମୋ ଲଞ୍ଚ ବକ୍ସ ଏଇଟା। ଏଇଟା ମୋ ହେଲମେଟ୍ ଥୁଆ ହେଇଛି। ଏ ପାଣି ବୋତଲ ଅଛି, କିନ୍ତୁ ପାଣି ନଥିଲା ବୋଲି ମୁଁ ଆଣିନି। ତ ଏଇଟା ହେଉଛି ଆମ ବକ୍ସ। ବକ୍ସ ଉପରେ ମୁଁ ବସିକି ଏବେ ଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ବରଷା ଛାଡ଼ିବାର ନାଁ ନେଉନି। ତ ବରଷା ଯେପର୍ଯ୍ୟନ୍ତ ହେଉଥିବ, ସେ ପର୍ଯ୍ୟନ୍ତ ଆମର କାମ ରହିଥିବ। ଆଉ ଯଦି କାମ ରହିବ, ଆମର କ'ଣ ଅଛି? ଆମେ ଏଠି ବସି ବସି ପଳେଇବୁ। ଆମର ଦେଖିଲା ବେଳକୁ ଯେଉଁ ରକମ ସେଇ ରକମ। ଆମ ଯେପର୍ଯ୍ୟନ୍ତ କାମ ନ ହୋଇଥିବ, ସେ ପର୍ଯ୍ୟନ୍ତ ଆମକୁ ପଇସା ନାହିଁ। ତ ଆମେ ଯେତେ ଲଗେଇବୁ, ସ୍କୋୟାର ଫୁଟ ହିସାବରେ ଯେତିକି ଆମେ ଲଗେଇବୁ, ତ ସେତିକି ହିସାବରେ ଆମର ପଇସାଟା ଇଏ ହେବ। ଦେଖିଲା ବେଳକୁ ଯେତେବେଳେ ବର୍ଷା ଛାଡ଼ୁନି, ଆମେ ଏଠି ବଇଛୁ ଖାଇ ପିଇକି। ଆଉ ତ ବର୍ଷା ଛାଡ଼ିଲେ ସିନା କିଏ କୁଆଡ଼େ ନେଇକି ଯିବ କି କ'ଣ କରିବ। ତ ବର୍ଷା ତ ଛାଡ଼ିବାର ନାଁ ନାହିଁ। ଆମ ଏପଟେ ଟ୍ରଲିଟା ଛିଡ଼ା ହେଇଛି ଲୋଡ଼ ହେଇକି ଗ୍ରେନାଇଟ୍ ପଥର। ଦେଖିବା, ସେଇ କଟା ହେଇକି ଗୋଟେ ଏଇଠି ପଥର ପଡ଼ିଛି ତ। ଆଉ ସେଠି ଗାଡ଼ି ଲୋଡ଼ ହେଇକି ଛିଡ଼ା ହେଇଛି, ଗାଡ଼ି ଲୋଡ଼ ହେଇକି ଛିଡ଼ା ହେଇଛି। ବର୍ଷା ଛାଡ଼ିଲେ ସିନା ସେ ଗାଡ଼ି ଉପରକୁ ଯିବ। ସେପଟରେ ଅଛି, 2 ନମ୍ବରର ଅଛି, 2 ନମ୍ବରର 4 ନମ୍ବର ଫ୍ଲୋରକୁ ଉଠିବ। ତ ଏଠି ତ ସରୁନି, ଆଉ ବର୍ଷା ତ ଛାଡ଼ୁନି, ଆଉ ହବ କ'ଣ? ଆଉ ଆମେ ଖାଇ ପିଇ ଖାଲି ଯା ପେଟରେ ହାତ ମାରିବା କଥା, ଆଉ କିଛି କାମ ନାହିଁ। ଆଉ ଏଠି ତ ଏଇଆ ପାଣି ଦେଖିବା, ନଦୀର କ'ଣ ଚାଲିଲାଣି। ତ ପାଣି କେତେ ଜୋର ଚାଲିଲାଣି ଏଠି। ଦେଖିଲା ବେଳକୁ ଏବେ ବର୍ଷା ଯେତେ ଜୋର ହେଉଛି, ସେଗୁଡ଼ା ଶୀତ ବି ସେତେ ଜୋର ହେଲାଣି। ଆଉ କ'ଣ କରିବା, ଏଠି ବସିଛି। ଦେଖିପାରୁଥିବେ, ବର୍ଷା ହେଉଛି। ତା ସବୁ ପାଇପ୍ ସିଷ୍ଟମ୍ ସବୁ ଦେଇ ଦେଇଛନ୍ତି କମ୍ପାନୀ। ଗୋଟେ ପାଇପ୍, ଯେଉଁ ପାଣି ପାଇପ୍ ଲାଇନ୍ ବାଲା ନାଇଁ ନା, ସେ ସବୁ କରିଛନ୍ତି। ଦେଖିପାରୁଥିବେ, ଏଇ ଦେଖ। ଏଠି ପାଣି ଝରୁଛି, ସେଠି ବି ପାଣି ଝରୁଛି, ସେ ଆଗରେ ଦେଖିବ ଲାଷ୍ଟ ପର୍ଯ୍ୟନ୍ତ ବି ପାଣି ଝରୁଛି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟୋଟାଲି କେତେ ବାଟ ପର୍ଯ୍ୟନ୍ତ ପାଣି ଝରୁଛି। ବହୁତ ବଡ଼ ବିଲ୍ଡିଂ ତିଆରି ହେଉଛି, ସେଟା ପାଣି ସବୁ ଝରୁଛି। ଏଠି ସବୁ ଡୋର୍ ଗୁଡ଼ାକ ଥୁଆ ହେଇଛି, କଟା ହେଇକି ଲଗା ହେବ। ଏପଟେ ଦେଖିବ, ଏଇଟା ହେଉଛି ଆ ଭିତରେ ଅଛି କ'ଣ କହିଲ, ଯେଉଁ ପାଇପ୍ ଅଛି, ଯେତିକି ଯେଉଁ ଟଏଲେଟ୍ ବଗେରା ଯେତିକି ପାଣି ସବୁ ଏଇଠିକି ଆସିବ। ଏଇଠୁ ସେ ରିଟର୍ନ ହେଇକି ସିଆଡ଼କୁ ଯିବ ଫେରେ। ଦେଖିପାରୁଥିବେ, ଏଇ ସବୁ ଡୋର୍ ଗୁଡ଼ାକ ଅଛି, ଘରର ଯେଉଁ କବାଟ ଗୁଡ଼ାକ ସବୁ ଲଗା ହେବ ବୋଲିକି ଏଠି ସବୁ ତିଆରି ହେଇକି ଏଠି ରଖା ହେଇଛି। ଇଏ ହେଉଛି ତାର ମେନ୍ ଡୋର୍ ଗୁଡ଼ାକ ଏଇଠି ଅଛି। ଡୋର୍ ଗୁଡ଼ାକ ଦେଖିବ କେତେ ଅଛି, ଆଗକୁ ବି ବହୁତ ଅଛି। ଭାଇ, ମୁଁ ଆସିଥିଲି କାମ କଲେ ନା, ସେଇଠି ଉପରକୁ ଆସିଥିଲି 507 ନମ୍ବର। ଆଉ ମୁଁ ସାଇଡ଼୍ରେ ତ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଯେତେବେଳେ ଗଲା ବେଳକୁ ଆଉ ବାଟ ପାଇନି।